ପୂର୍ବତନ ତଥା ଚର୍ଚ୍ଚିତ ନାୟିକା ବିଦୁସ୍ମିତା ଆଜି ତାଙ୍କର ଜନ୍ମଦିନକୁ ଭୁବନେଶ୍ୱରରେ ଏକ ନିଆରା ଢଙ୍ଗରେ ପାଳିଛନ୍ତି। ବର୍ତ୍ତମାନ ଓଡ଼ିଶା ତଥା ସାରା ଦେଶରେ ନ୍ୟୁ ଟ୍ରାଫିକ୍ ରୁଲ୍କୁ ନେଇ ଦେଖାଯାଉଥିବା ସମସ୍ୟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଛି। ଏହି ଟ୍ରାଫିକ୍ ରୁଲ୍କୁ ନେଇ ସର୍ବସାଧାରଣ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି ବିଦୁସ୍ମିତା। ଆଜି ପୂର୍ବାହ୍ନରେ ଏଜି ଛକରେ ଯାତ୍ରୀମାନଙ୍କୁ ପେନ୍ ବାଣ୍ଟିବା ସହିତ କିଭଳି ସୁରକ୍ଷା ଭାବରେ ଯାତାୟତ କରିବେ ଏବଂ ନ୍ୟୁ ଟ୍ରାଫିକ୍ ରୁଲ୍କୁ ମାନିବାକୁ ଅନୁରୋଧ କରିଥିଲେ ବିଦୁସ୍ମିତା। ଏଥିରେ ତାଙ୍କୁ ଭୁବନେଶ୍ୱର ଟ୍ରାଫିକ୍ ପୋଲିସର ଏସ୍ପି ସାଗରିକା ନାଥ ଓ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ସହଯୋଗ କରିଥିଲେ। ଏହା ସହିତ ଭିନ୍ନକ୍ଷମ କଳାକାରମାନଙ୍କ ଦ୍ୱାରା ସଚେତନ ଧର୍ମୀ ନାଟ୍ୟ ପରିବେଷଣ କରାଯାଇଥିଲା। ଭିଡିଓଟି ସମ୍ପୂର୍ଣ୍ଣ ଦେଖିବା ଆଗରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି ତେବେ ଚ୍ୟାନେଲ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଆପଣ ସବସ୍କ୍ରାଇବ କରନ୍ତୁ ଏବଂ ସାଇଟ୍ରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରନ୍ତୁ ଅପଡେଟ୍ ପାଇବା ପାଇଁ। ଏବଂ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ ସେୟାର କରିବାକୁ କେବେ ଭୁଲନ୍ତୁ ନାହିଁ। ତେବେ ଦେଖନ୍ତୁ ଏବେ ସମ୍ପୂର୍ଣ୍ଣ ଭିଡିଓଟି। ଅଭିନବ ପ୍ରୟାସ ସବୁବେଳେ ମୁଁ କରିଆସିଛି। ପ୍ରତି ଜନ୍ମଦିନରେ ସବୁବେଳେ କିଛି ସୋସାଇଟିକୁ ମେସେଜ୍ ଦେଲା ଭଳିଆ କିଛି କାମ କରିକି ସେଲିବ୍ରେଟ୍ କରେ। ଆଜି ସେଇ ପ୍ରୟାସ ମଧ୍ୟ କରିଛି। ଡିସିପି ସାଗରିକା ନାଥ ମ୍ୟାଡ଼ାମ୍ ମାନେ ବହୁତ କିଛି ଇନିସିଏଟିଭ୍ ନେଇକି ଭୁବନେଶ୍ୱର ଟ୍ରାଫିକ୍ ରୁଲ୍ସ ବହୁତ ବଡ଼ କାମ କରୁଛନ୍ତି, ତ ଆମେ ସେମାନଙ୍କୁ ତାଙ୍କ ସହିତ ସାଥ ଦେବା ପାଇଁ ଟିକିଏ ପ୍ରୟାସ କରୁଛୁ। ଆଉ ମୋର ଗୋଟେ ବର୍ଷ ତଳୁ ଗୋଟେ ଇଚ୍ଛା ଥିଲା କି ଟ୍ରାଫିକ୍ର ଷ୍ଟାଫ୍ମାନଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ, କାରଣ ସେମାନେ ଆମ ପାଇଁ ପରିଶ୍ରମ କରି ଖରାରେ ଛିଡ଼ା ହୁଅନ୍ତି, ତାଙ୍କର ପରିଶ୍ରମଟାକୁ ଆମେ ଫେରାଇ ପାରୁନା। ସୋ ଦ୍ୟାଟ୍ ଗୋଟେ ବର୍ଷ ତଳର ଯେଉଁ ଚିନ୍ତାଟିକି ଆଜି ସଫଳ ହୋଇଛି, ଆମେ ସମସ୍ତେ ଟ୍ରାଫିକ୍ ରୁଲ୍ସ ମାନିବା ପାଇଁ ସବୁ ଲୋକମାନଙ୍କୁ ସଚେତନ କରୁଛୁ। ଆଉ ଚାହୁଁଛୁ ସମସ୍ତେ ଟ୍ରାଫିକ୍ ରୁଲ୍ସ ମାନନ୍ତୁ ଓ ଟ୍ରାଫିକ୍ ଷ୍ଟାଫ୍ମାନଙ୍କୁ ସମସ୍ତେ ରେସ୍ପେକ୍ଟ କରନ୍ତୁ। ଥ୍ୟାଙ୍କ ୟୁ। ଆଜି ଯେମିତି ଦେଖୁଛନ୍ତି ଆପଣ କି ସିନି ଷ୍ଟାର୍ସ ମାନେ ଆସିକି ଏଇଠି ସାମ୍ନାକୁ ତାଙ୍କର ଏଇ ଅଭିନବ ଦିନକୁ ସେଲିବ୍ରେଟ୍ କରୁଛନ୍ତି, ସେମାନେ ଗୋଟେ ବାର୍ତ୍ତା ପହଞ୍ଚାଇବାର ଚେଷ୍ଟା କରୁଛନ୍ତି କି ଟ୍ରାଫିକ୍ ରୁଲ୍ସକୁ ଫଲୋ କରିବା କଥା, ଏଇଟା ନିଜ ଜୀବନ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଆଇ ଥିଙ୍କ କି ଏଇଟା କାଫି ଲୋକମାନଙ୍କ ଯାକେ ପହଞ୍ଚିବ, ଲୋକମାନେ ବୁଝିବେ କି ଏଇଟା ପୋଲିସ ପ୍ରେଜେନ୍ସ ଯୋଗୁଁ, ପୋଲିସ ଫୋର୍ସଫୁଲି କହୁଛି କି ଗଭର୍ଣ୍ଣମେଣ୍ଟ ଫୋର୍ସଫୁଲି ଗୋଟେ ନିୟମ ବନେଇଛି, ତେଣୁ କରିକି ଏଇଟା ଫଲୋ ହେଉନି। ଏଇଟା ଫଲୋ ହେଉଛି କାହିଁକିନା ନିଜ ରୋଡ୍ ସେଫ୍ଟି ଇମ୍ପୋର୍ଟାଣ୍ଟ ଅଛି, ନିଜ ସୁରକ୍ଷା ଇମ୍ପୋର୍ଟାଣ୍ଟ ଅଛି, ସେଇଥିପାଇଁ ନିୟମଟିକୁ ଫଲୋ କରନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି କି ଏମିତି ଅଭିନୟ ପ୍ରୟାସ କରିକି ସମସ୍ତେ ଆଟଲିଷ୍ଟ ସମସ୍ତେ ଜଣକୁ ଜଣକୁ ବୁଝାନ୍ତୁ, ଆଉ ଜଣକୁ ନିଜ ଫ୍ୟାମିଲିରେ ବୁଝାନ୍ତୁ, ନିଜ ଆସପଡ଼ୋଶାରେ ନିଜ ସୋସାଇଟିରେ ଏଇ ଜିନିଷଟାକୁ ସ୍ପ୍ରେଡ୍ କରନ୍ତୁ, ତାକି ସମସ୍ତେ ସ୍ୱମୋଟ ନିଜ ସ୍ୱ ଇଚ୍ଛାରେ ଏଇ ନିୟମଟିକୁ ଫଲୋ କରିବେ, ଆଉ ଆମେ ଗୋଟେ ବେଟର୍ ଭୁବନେଶ୍ୱର ବନେଇପାରିବା।